ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ହୋଇଛି ଦିନିକିଆ ସିରିଜ୍। ଗତକାଲି ଖେଳାଯାଇଥିଲା 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ର ଅନ୍ତିମ ମୁକାବିଲା। ତୃତୀୟ ଦିନିକିଆ ମଧ୍ୟ ଦ୍ୱିତୀୟ ଦିନିକିଆ ପରି ବାତିଲ ହୋଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ଆହତ ହୋଇଛନ୍ତି ଭାରତର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଦିନିକିଆ ସିରିଜ୍ରେ ସେ ପୁରା ବିଫଳ ହୋଇଛନ୍ତି। ଶେଷ ଦିନିକିଆରେ ମାତ୍ର 10 ରନ୍ କରି ପାଭିଲିୟନ୍ ଫେରିଥିଲେ। ଏହାପରେ ସେ ଡ୍ରେସିଂ ରୁମ୍ରେ ପହଞ୍ଚିବା ମାତ୍ରେ ତାଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦିଆଯାଇଥିଲା। ତାଙ୍କ ଅବସ୍ଥା ଦେଖି ପିଠିରେ ଆଘାତ ଲାଗିଥିବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତା ମାସରେ ବାଂଲାଦେଶ ଗସ୍ତରେ ଯିବ ଭାରତ। ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦଳରେ ଜଣେ ସଦସ୍ୟ ଭାବେ ବାଂଲାଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି ସମସ୍ୟା ସମୟରେ ଦଳ ତାଙ୍କୁ ସାଥିରେ ନେଇ ବାଂଲାଦେଶ ଯିବ ନା ତାଙ୍କ ବଦଳରେ ଅନ୍ୟ କୌଣସି ଖେଳାଳିଙ୍କୁ ଦଳରେ ସାମିଲ କରିବ ସେ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପନ୍ତଙ୍କ ଆଘାତ ଖବର ସାମ୍ନାକୁ ଆସିବା ପରେ ବାଂଲାଦେଶ ଗସ୍ତ ପାଇଁ ସଞ୍ଜୁ ସାମସନଙ୍କୁ ତାଙ୍କ ସ୍ଥାନରେ ପଠାଇବାକୁ ଭାରତୀୟ ବୋର୍ଡର ଏକ ବଡ଼ ସୁଯୋଗ ରହିଛି। ବାଂଲାଦେଶରେ ଚାଲିଥିବା ଓଡି ସିରିଜ୍ରେ ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ସମସ୍ତଙ୍କ ଆଗକୁ ଏକ ସ୍ପଷ୍ଟ ଚିତ୍ର ଆଣିବ।